56 ପ୍ରକାରର ଆଇଟମ୍, ମିଠା ପିଠା ଆଉ ରନ୍ଧା ଖାଦ୍ୟ। ଠାକୁରଙ୍କ ପାଖରେ ଭୋଗ ଲାଗିବା ପରେ ଏସବୁ ଯାଉଛି ଶ୍ରଦ୍ଧାଳୁମାନଙ୍କ ପାଇଁ। ଦୃଶ୍ୟ କିନ୍ତୁ ଭାରତର ନୁହେଁ, ବରଂ ଭାରତର ବାହାରେ ରହୁଥିବା ଓଡ଼ିଆମାନଙ୍କର। ଶ୍ରୀଜଗନ୍ନାଥ ଦର୍ଶନ ସଂସ୍ଥାର ତୃତୀୟ ସଂସ୍କରଣର ଦୁବାଇଠାରେ ଅନୁଷ୍ଠିତ ହୋଇଛି। ଷ୍ଟାର ଇଣ୍ଟରନ୍ୟାସନାଲ ସ୍କୁଲଠାରେ ପବିତ୍ର କାର୍ତ୍ତିକ ମାସ ପଞ୍ଚକରେ ଚାରି ପ୍ରହର ମହାମନ୍ତ୍ର ନାମ ସଂକୀର୍ତ୍ତନ ମଧ୍ୟ ସମ୍ପନ୍ନ ହୋଇଛି। ନଭେମ୍ବର ମାସ 6 ତାରିଖ ରବିବାର ସକାଳୁ ଆରମ୍ଭ ହୋଇ ସନ୍ଧ୍ୟା 7 ଘଟିକାରେ ଏହା ସମ୍ପନ୍ନ ହୋଇଛି। ପୂର୍ବଦିନ ଶନିବାର ସୂର୍ଯ୍ୟାସ୍ତ ପୂର୍ବରୁ ମଞ୍ଜାର ସମୁଦ୍ରରେ ଭକ୍ତମାନେ ହରିବୋଲ ହୁଳହୁଳି ଶଙ୍ଖ ଧ୍ୱନି ଦେଇ ବୁଡ଼ ପକାଇବା ପରେ କଳସ ବୁଡ଼ାଇ ଘଟ ସ୍ଥାପନ କରାଯାଇଥିଲା। ସକାଳ 5ଟାରେ ବୃନ୍ଦାବତୀ ଓ ଶ୍ରୀଜଗନ୍ନାଥଙ୍କ ନିକଟରେ ତୁଳସୀ ଆରତୀ, ମଙ୍ଗଳ ଆରତୀ ଆରମ୍ଭ ହେବା ପରେ ହରେ କୃଷ୍ଣ ମହାମନ୍ତ୍ର ସଂକୀର୍ତ୍ତନର ଆରମ୍ଭ ହୋଇଥିଲା। ସୂର୍ଯ୍ୟନାରାୟଣଙ୍କ ପୂଜା ମା ତୁଳସୀ ଓ ଶ୍ରୀଜୀଉମାନଙ୍କ ନିକଟରେ ସକାଳ ଧୂପରେ ଗଜାମୁଗ, ଗଜାବୁଟ, ଖଣ୍ଡ ନଡ଼ିଆ ଉଖୁଡ଼ା, କଦଳୀ ଭୋଗ ଲାଗି କରାଯାଇଥିଲା। ଦିନ 10ଟାରେ ମହାପ୍ରଭୁଙ୍କ ଲାଗି 11 କେଜି ଚୂଡ଼ାଘଷା ଭୋଗ ଓ 11 ପ୍ରକାର ଫଳ ଭୋଗ ଲାଗି କରାଯାଇଥିଲା। ଅପରାହ୍ନରେ ଦୁବାଇରେ ବସବାସ କରୁଥିବା 45 ଓଡ଼ିଆ ପରିବାରଙ୍କ ଦ୍ୱାରା ମହାପ୍ରଭୁଙ୍କ ପାଇଁ 56 ଭୋଗ ପ୍ରସ୍ତୁତ କରାଯାଇ ଅର୍ପଣ କରାଯିବା ପରେ ସମସ୍ତ ଭକ୍ତମାନଙ୍କୁ ପ୍ରସାଦ ବଣ୍ଟା ଯାଇଥିଲା। ଥାଳିରେ 56 ପ୍ରକାରର ଆଇଟମ୍, ମିଠା ପିଠା ଆଉ ରନ୍ଧା ଖାଦ୍ୟ। ଠାକୁରଙ୍କ ପାଖରେ ଭୋଗ ଲାଗିବା ପରେ ଏସବୁ ଯାଉଛି ଶ୍ରଦ୍ଧାଳୁମାନଙ୍କ ପାଇଁ। ଦୃଶ୍ୟ କିନ୍ତୁ ଭାରତର ନୁହେଁ, ବରଂ ଭାରତର ବାହାରେ ରହୁଥିବା ଓଡ଼ିଆମାନଙ୍କର। ଶ୍ରୀଜଗନ୍ନାଥ ଦର୍ଶନ ସଂସ୍ଥାର ତୃତୀୟ ସଂସ୍କରଣର ଦୁବାଇଠାରେ ଅନୁଷ୍ଠିତ ହୋଇଛି। ଷ୍ଟାର ଇଣ୍ଟରନ୍ୟାସନାଲ ସ୍କୁଲଠାରେ ପବିତ୍ର କାର୍ତ୍ତିକ ମାସ ପଞ୍ଚକରେ ଚାରି ପ୍ରହର ମହାମନ୍ତ୍ର ନାମ ସଂକୀର୍ତ୍ତନ ମଧ୍ୟ ସମ୍ପନ୍ନ ହୋଇଛି। ନଭେମ୍ବର ମାସ 6 ତାରିଖ ରବିବାର ସକାଳୁ ଆରମ୍ଭ ହୋଇ ସନ୍ଧ୍ୟା 7 ଘଟିକାରେ ଏହା ସମ୍ପନ୍ନ ହୋଇଛି। ପୂର୍ବଦିନ ଶନିବାର ସୂର୍ଯ୍ୟାସ୍ତ ପୂର୍ବରୁ ମଞ୍ଜାର ସମୁଦ୍ରରେ ଭକ୍ତମାନେ ହରିବୋଲ ହୁଳହୁଳି ଶଙ୍ଖ ଧ୍ୱନି ଦେଇ ବୁଡ଼ ପକାଇବା ପରେ କଳସ ବୁଡ଼ାଇ ଘଟ ସ୍ଥାପନ କରାଯାଇଥିଲା। ସକାଳ 5ଟାରେ ବୃନ୍ଦାବତୀ ଓ ଶ୍ରୀଜଗନ୍ନାଥଙ୍କ ନିକଟରେ ତୁଳସୀ ଆରତୀ, ମଙ୍ଗଳ ଆରତୀ ଆରମ୍ଭ ହେବା ପରେ ହରେ କୃଷ୍ଣ ମହାମନ୍ତ୍ର ସଂକୀର୍ତ୍ତନର ଆରମ୍ଭ ହୋଇଥିଲା। ସୂର୍ଯ୍ୟନାରାୟଣଙ୍କ ପୂଜା ମା ତୁଳସୀ ଓ ଶ୍ରୀଜୀଉମାନଙ୍କ ନିକଟରେ ସକାଳ ଧୂପରେ ଗଜାମୁଗ, ଗଜାବୁଟ, ଖଣ୍ଡ ନଡ଼ିଆ ଉଖୁଡ଼ା, କଦଳୀ ଭୋଗ ଲାଗି କରାଯାଇଥିଲା। ଦିନ 10ଟାରେ ମହାପ୍ରଭୁଙ୍କ ଲାଗି 11 କେଜି ଚୂଡ଼ାଘଷା ଭୋଗ ଓ 11 ପ୍ରକାର ଫଳ ଭୋଗ ଲାଗି କରାଯାଇଥିଲା। ଅପରାହ୍ନରେ ଦୁବାଇରେ ବସବାସ କରୁଥିବା 45 ଓଡ଼ିଆ ପରିବାରଙ୍କ ଦ୍ୱାରା ମହାପ୍ରଭୁଙ୍କ ପାଇଁ 56 ଭୋଗ ପ୍ରସ୍ତୁତ କରାଯାଇ ଅର୍ପଣ କରାଯିବା ପରେ ସମସ୍ତ ଭକ୍ତମାନଙ୍କୁ ପ୍ରସାଦ ବଣ୍ଟା ଯାଇଥିଲା। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।